କାହାଣୀ ଓଡ଼ିଶା ମାଟିର ବର୍ଷା ଦିନ ତୁହାକୁ ତୁହା ଘଡ଼ଘଡ଼ି ଗରଜୁଥାଏ। ସକାଳ ପ୍ରାୟ 9:30। ପିଲାଟା ତା ବହି ଖାତା ଧରି ବାହାରିଲା ସ୍କୁଲ। ରାସ୍ତାରେ ଯାଉ ଯାଉ ତା ଗୋଡ଼ କାଦୁଅରେ ଖସିଗଲା। ଆଉ ସିଏ ମୋ ମାଡ଼ି ସେଇଠି ପଡ଼ିଗଲା। ଆଉ ତା ବହିପତ୍ର ସବୁ ତଳେ ପଡ଼ିଗଲା। ଆଉ ତାପରେ କ'ଣ କରିବ ସେ? ବାସ୍ ବହି ଖାତା ଉଠିଲା ଆଉ ସେମିତି କାଦୁଅରେ ଚୁଡ଼ବୁଡ଼ ହୋଇ ପହଞ୍ଚେ ତା ସ୍କୁଲରେ ସାର୍ ଦେଇକି ପଚାରିଲେ, ଆରେ ଇଏ କ'ଣ, କାହା ସଜଗଡ଼ା ଗଲୁ, କେମିତି ହେଲା ଏମିତି? ପିଲାଟି କହିଲା, ସାର୍ ବାସ୍ ଜଲ୍ଦି ଜଲ୍ଦି ଆସୁଥିଲି ସ୍କୁଲ, ଆଉ କାଦୁଅରେ ଗୋଡ଼ ଖସିଗଲା ଆଉ ମୁହଁ ମୋଡ଼ି କାଦୁଅରେ ପଡ଼ିଗଲି। କିଛି ସମୟ ପରେ ତା ସ୍କୁଲ ଛୁଟି ଗଲା। ଆଉ ସେ ପିଲାଟା ତା କିଛି ସାଙ୍ଗମାନଙ୍କୁ ଏକାଠି ଗଲା। ଆଉ ସମସ୍ତେ ଏକାଠି ସେ ରାସ୍ତାରେ ଥିବା ଖାଲକୁ ଭରିବାକୁ ଲାଗିଲେ। ଜାଣିଛନ୍ତି ସେ ପିଲାଟା କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ।